ଆମର ଦାବି ପ୍ରଥମତଃ ଆମ ଓଡ଼ିଶାରେ ସବୁ କୁଶଳୀ କଣ୍ଟ୍ରାକ୍ଟର ଥାଉ ଥାଉ ସେମାନଙ୍କୁ କାମ ନ ଦେଇ ବାହାର କଣ୍ଟ୍ରାକ୍ଟର ଟାଟା ପାୱାର ଅଧିକରୁ ଅଧିକ କାମ ଦେଉଛି, ଯାହାଫଳରେ ଆମ କଣ୍ଟ୍ରାକ୍ଟର ଭାଇମାନେ କାମ ନ ପାଇ ବହୁତ ହଇରାଣ ହରକତ ହେଉଛନ୍ତି। ଛଅ ମାସ ହେଲା ତାଙ୍କ ସେମାନଙ୍କ ପାଖରେ କାମ ନାହିଁ, ବହୁତ ଆର୍ଥିକ ପରିସ୍ଥିତି ଗତି କରୁଛନ୍ତି। ଆମ ପ୍ରଥମତଃ ଦାବି ରହିବ ଓଡ଼ିଶାର କଣ୍ଟ୍ରାକ୍ଟର ଭାଇମାନେ କେମିତି କାମ ପାଇବେ ଆଗ, ଏବଂ ସେମାନଙ୍କର ଯେଉଁ ପେଣ୍ଡିଂ ବିଲ୍ ଅଛି ସେଗୁଡ଼ା ତୁରନ୍ତ ସାଙ୍ଗେ ସାଙ୍ଗେ ରିଲିଜ୍ କରାଇ ଦିଆଯିବ। ଆମେ ଆଗରୁ ଏମିତି କାମ କରୁଥିଲୁ, କେତେ ବାତ୍ୟା ବନ୍ୟା ଗଲାଣି, ଆମେ ଏଡ଼ ବଡ଼ ବିଦ୍ୟୁତ ସଂସ୍ଥାକୁ ଆଜି ପର୍ଯ୍ୟନ୍ତ ଓଡ଼ିଶା କଣ୍ଟ୍ରାକ୍ଟରମାନେ ସମ୍ଭାଳୁଥିଲୁ, ଆଗରୁ କେଉଁ କଣ୍ଟ୍ରାକ୍ଟର ବାହାରୁ ଆସୁନଥିଲେ। ଏମିତି କ'ଣ ହେଲା ଯେ ଆମ ଓଡ଼ିଶା ବିଦ୍ୟୁତ କଣ୍ଟ୍ରାକ୍ଟର ଆଜି ପଙ୍ଗୁ ହୋଇଗଲେ, ବାହାର କଣ୍ଟ୍ରାକ୍ଟର ଆମଠୁ ଟେକ୍ନୋଲୋଜି ଆଗକୁ ପଳେଇଲେ? ଆମେ ଟାଟା ପାୱାର ଏସବୁ ନୀତିକୁ ଘୃଣା କରୁଛୁ, ନିନ୍ଦିତ କରୁଛୁ, ଏବଂ ତାକୁ ରିକ୍ୱେଷ୍ଟ କରୁଛୁ ତୁରନ୍ତ 2-4 ଦିନ ଭିତରେ ଆମ କଥାକୁ ଦାବିକୁ ମାନି ନେଉ, ନଚେତ୍ ଆଗାମୀ ଦିନରେ ସାରା ଓଡ଼ିଶାର କଣ୍ଟ୍ରାକ୍ଟରମାନେ ଆମେ ଏଠି ଉପସ୍ଥିତ ଅଛୁ, ସମସ୍ତେ ଏକାଠି ହେଇ ଟାଟା ବିରୋଧତା ହେଡ଼ ଅଫିସରେ ଧାରଣା ଦେବୁ ଏବଂ ଦୃଢ଼ ଧାରଣା ଦେବୁ, ଯାହାଫଳରେ କି ତାକୁ ବହୁତ ମହଙ୍ଗା ପଡ଼ିବ। ଆମର ମୁଖ୍ୟତଃ କାମ 11 KV 33 KV କାମ ରୁହେ, ସେଥିରେ ଗୋଟେ 6% ସ୍କିମ୍ ଅଛି, ସେ ସ୍କିମ୍ରେ ମଧ୍ୟ କାମ କରାଯାଏ, ଯାହାଫଳରେ କି କଷ୍ଟମର ସେଥିରୁ ଫାଇଦା ପାଏ। ଏବେ ଏମିତି ସେ ଏଷ୍ଟିମେଟ୍ଟାକୁ କରିଦେଇଛି, ଲକ୍ଷେ ଟଙ୍କା ଏଷ୍ଟିମେଟ୍ଟା 3 ଲକ୍ଷ ଟଙ୍କା, ମାନେ ଡାଇରେକ୍ଟ କଞ୍ଜୁମର ଉପରେ ସେ ମାନେ ପ୍ରେସର ଦେଉଛି, ଯାହାଫଳରେ କି କଞ୍ଜୁମର କାପେବେଲ ନୁହେଁ ଏତେ ଟଙ୍କା ଦେଇ ଖର୍ଚ୍ଚ କରି କାମ କରିବା ପାଇଁ। କିରେ ଗୋଟେ କାମ କରିଥିଲେ 1 ଲକ୍ଷ ଟଙ୍କା, ଆଜି କହୁଛୁ ସେଇଟାକୁ 3 ଲକ୍ଷ ଟଙ୍କା। ତେଣୁ ତୁରନ୍ତ ସେ ଯେଉଁ GI ପୋଲ ମୁଷ୍ଟିମୟ କେତେଟା ଭେଣ୍ଡରଙ୍କୁ କହୁଛି, କିଏ ଉତ୍ତରପ୍ରଦେଶର, କିଏ MP ର, କିଏ ଆନ୍ଧ୍ରପ୍ରଦେଶର, କିଏ କଲିକତାର, ଏମିତି କିଛି କିଛି ଲୋକଙ୍କୁ ସେ କହୁଛୁ ସେଇଠୁ ମୁଷ୍ଟିମୟ ଲୋକଙ୍କଠୁ ଜିନିଷ କିଣାଯାଉ, ତୁରନ୍ତ ତାକୁ ପ୍ରତ୍ୟାହାର କରୁ। ଓଡ଼ିଶାର ଯେତେ ମ୍ୟାନୁଫ୍ୟାକ୍ଚର ଟ୍ରେଡର ସେଇ ଭାଇମାନଙ୍କୁ ନିହାତି ଆଗ ପରମିଶନ ଦେଉ ଜିନିଷ ବିକା ପାଇଁ, ଆମେ ମାନୁଛୁ। ସେ କହୁଛୁ କ୍ୱାଲିଟି ଲଗାଯାଉ, କ୍ୱାଲିଟି ଲାଗୁନଥିଲା ଆଜି ପର୍ଯ୍ୟନ୍ତ, କେମିତି ଓଡ଼ିଶା ବିଦ୍ୟୁତ ହେଲା? ତମେ ତ କ୍ୱାଲିଟି ଲଗାଉଛୁ, ଏତେ କାହିଁ ବିଦ୍ୟୁତ କାଟ ହେଉଛି? ତେଣୁ ଆମ ଓଡ଼ିଶାର କଣ୍ଟ୍ରାକ୍ଟର ଭାଇ କାମ ପାଆନ୍ତୁ, ଆମ ଓଡ଼ିଶାର ଟ୍ରେଡରଠୁ ଜିନିଷ କିଣାଯାଉ, ଆମ ମ୍ୟାନୁଫ୍ୟାକ୍ଚର ଚାଲୁ, ସେ ସ୍ପେସିଫିକେସନ ଦେଉ, ତା ସ୍ପେସିଫିକେସନ ଅନୁସାରେ କାମ ହେଉ, ଆମେ ମନା କରୁନୁ। କିନ୍ତୁ ସେ ଯେଉଁ GI ପୋଲ ଏଠୁ ଆଣ ସେଠୁ ଆଣ କିଛି ମୁଷ୍ଟିମେୟ ଧରିକି ଭେଣ୍ଡରଙ୍କୁ କୋଟି କୋଟି ଟଙ୍କା ଖାଇକି ଆମକୁ ବାଧ୍ୟ କରୁଛୁ ଏଠୁ ଆଣିବା ପାଇଁ, ଆମେ ତାକୁ ଘୋର ନିନ୍ଦା କରୁଛୁ। ନିହାତି ଆମେ ମୁଖ୍ୟମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରୁଛୁ ଆପଣଙ୍କ ମାଧ୍ୟମରେ, ଏବଂ ଏ ତ ବହୁତ ମିଡ଼ିଆ ଅଛି, ସମସ୍ତେ ଦେଖିବେ ଏଇଟାକୁ। ତେଣୁ ଆମେ ଭାବୁଛୁ ଏଥିରୁ ଦେଖିକି ସେମାନେ ତାଙ୍କ କାର୍ଯ୍ୟପନ୍ଥା କରନ୍ତୁ, ନଚେତ ଆଗାମୀ ଦିନରେ ତାକୁ ଘୋର ସମସ୍ୟାର ସମ୍ମୁଖୀନ ହେବ। ଭାଇ ବିଦ୍ୟୁତ କାଲ ସେକ୍ଟରରେ ଏମିତି ଗୋଟେ ସେକ୍ଟର ଏବେ ହେଇଛି ସବୁ ଅଣ ଓଡ଼ିଆ, ଆପଣ ଦେଖିବେ ଗୋଟେ ଅଫିସ ଥିଲେ ଦିଲ୍ଲୀ, ମହାରାଷ୍ଟ୍ର, ସେଠୁ ଆପଣଙ୍କର ରହିଲା ଗୁଜୁରାଟ, ତାମିଲନାଡ଼ୁ, ସବୁ ବାହାର ରାଜ୍ୟର କଣ୍ଟ୍ରାକ୍ଟରକୁ ଭର୍ତ୍ତି କରିସାରିଲେଣି, ଷ୍ଟାଫ୍ ବି ଭର୍ତ୍ତି ହେଇଗଲେଣି। ଆମ କଣ୍ଟ୍ରାକ୍ଟର ଆମ ପାଖରେ କାମ କରୁଥିବା ଯେଉଁ କୁଶଳୀ ଅଣକୁଶଳୀ ଶ୍ରମିକମାନେ ବି ଜୀବିକା କରିସାରିଲେଣି। ତେଣୁ ଆମେ ରିକ୍ୱେଷ୍ଟ କରୁଛୁ ସରକାରଙ୍କ ପାଖରେ, ଆମ ଜୀବନ ଜୀବିକା ଫେରାଇ ଦିଅନ୍ତୁ, ଏତେ ଯେଉଁ ପାରାଫନିଆ ରଖିଛନ୍ତି ତୁରନ୍ତ ହଟାଯାଉ, ଏବଂ ବାହାର କଣ୍ଟ୍ରାକ୍ଟରରୁ କାମ ନ ଦେଇ କେମିତି ମୋ ଓଡ଼ିଶାର କଣ୍ଟ୍ରାକ୍ଟର ଭାଇମାନେ କାମ ପାଇବେ ସେ ତୁରନ୍ତ ସେଥିପାଇଁ ପଦକ୍ଷେପ ନିଅନ୍ତୁ, ମୁଁ ଅନୁରୋଧ କରୁଛି ଆପଣଙ୍କ ମିଡ଼ିଆ ସାମ୍ନାରେ। ନଚେତ ଆଗାମୀ ଦିନରେ ଆନ୍ଦୋଳନାତ୍ମକ ସାରା ଓଡ଼ିଶାରେ ପନ୍ଥା ଗ୍ରହଣ କରୁଛି।